ଆରମ୍ଭ ହେଲା ରେଜିଷ୍ଟ୍ରେସନ୍। ଯଦି ଆପଣ ଜଣେ ଚାଷୀ, ତାହେଲେ ଏହି ଫାର୍ମର ID apply କରିବା ପାଇଁ ଆପଣଙ୍କୁ ପ୍ରଥମେ ଅନଲାଇନରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆଜି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି କେମିତି ଆପଣମାନେ ଘରେ ବସି ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟର ଦ୍ୱାରା ଏଗ୍ରିଷ୍ଟାକ୍ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରି user ID or password create କରିବେ। ତ ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣ ଗୁଗଲ୍ କ୍ରୋମ୍ ହେଉ କି ମୋଜିଲା ହେଉ କୁ ଯାଇ ସେଥିରେ ୱେବସାଇଟ୍ଟିକୁ ସର୍ଚ୍ଚ କରନ୍ତୁ। ୱେବସାଇଟ୍ଟି ହେଉଛି odfr.agristack.gov.in ରେ ପେଜ୍କୁ ଆସନ୍ତୁ। ପେଜ୍ କିଛି ଏମିତି, ପେଜ୍ର ଇଣ୍ଟରଫେସ୍ କିଛି ଏମିତି ରହିବ। ତ ଆମେ ଯେହେତୁ ଏବେ ଫାର୍ଷ୍ଟ ଟାଇମ୍ ରେଜିଷ୍ଟ୍ରେସନ୍ କରିବା, ଆପଣ ଆମ ପାଖରେ କୌଣସି ରେଜିଷ୍ଟର ମୋବାଇଲ ନମ୍ବର ନାହିଁ କି ତ ପାସୱାର୍ଡ଼ ବି ଆମ ପାଖରେ ନାହିଁ। ଯେହେତୁ ଆମେ ନୂଆ ଆପ୍ଲାଏ କରିବା, ତ କ୍ରିଏଟ୍ ନ୍ୟୁ ୟୁଜର୍ ଆକାଉଣ୍ଟ ଉପରେ କ୍ଲିକ୍ କରିବା। ଦେନ୍ ତ ଆମେ ଏବେ ଏଠି ଆଧାର ନମ୍ବର ଟାଇପ୍ କରିବା। ଏହାପରେ ଆମେ ସବମିଟ୍ କରିବା। ତ ସକ୍ସେସଫୁଲି OTP send ହେଇଗଲା। ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଇ ନମ୍ବରକୁ OTP ଯିବ। ତ ଆମେ ଏବେ ଏଠି OTP ଦେଇଦେବା। ଦେନ୍ OTP ଏଠି ଭେରିଫାଏ କରିଦେବା। ତ ଆମର ଯେଉଁ ଡିଟେଲ୍ସ ଯାହା ବି ଥିଲା ଆଧାରରେ, ତା ଏଠି ଶୋ କରିନେଲା। ଏହାପରେ ଆମେ ମୋବାଇଲ ନମ୍ବର ଦେବା। ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, provide mobile number to link with AgriStack platform। ଏଗ୍ରିଷ୍ଟାକ୍ ପ୍ଲାଟଫର୍ମରେ ମୋବାଇଲ ନମ୍ବର ଯେଉଁ ଲିଙ୍କ୍ କରିବେ, ତ ସେଇଟାକୁ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ପୁଣି ଆଉ ଥରେ OTP ଆସିବ। ତ OTP ଏବେ ଦେଇଦେବା। ଏହାପରେ ଭେରିଫାଏ କରିଦେବା। ତ ଆମର ଏଠି ଭେରିଫାଏ ସକ୍ସେସଫୁଲ୍ ହେଇଗଲା, ଗ୍ରୀନ୍ କଲର୍ରେ ଟିକ୍ ଆସିଗଲା। ଏହାପରେ ଆମେ ଏଗ୍ରିଷ୍ଟାକ୍ ୱେବସାଇଟ୍ର ପାସୱାର୍ଡ଼ ଜେନେରେଟ୍ କରିବା। ପାସୱାର୍ଡ଼ କିଛି ଆପଣ ଦେଇଦେବେ। ତ ମୁଁ ଏବେ ପାସୱାର୍ଡ଼ ଦେଇଦେଉଛି। ପୁଣି ରିକନଫର୍ମ କରିଦେବା ପାସୱାର୍ଡ଼। ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ହେଇଗଲା। Your user account has been successfully activate ହେଇଗଲା। ତ ଓକେ କରିବା। ଏହାପରେ ଆମେ ଫାର୍ମର ଉପରେ କ୍ଲିକ୍ କରିବା। ତାପରେ ଆମେ ମୋବାଇଲ ନମ୍ବର ଦେବା, ଯେଉଁଟା ରେଜିଷ୍ଟ୍ରେସନ୍ ଟାଇମ୍ରେ ଦିଆହେଇଥିଲା। ଏହାପରେ ଆମେ ପାସୱାର୍ଡ଼ ଦେବା, ଯେଉଁ ପାସୱାର୍ଡ଼ କ୍ରିଏଟ୍ କରାଯାଇଥିଲା। ତ ଏବେ ଆମେ ଲଗ୍ଇନ୍ କରିବା। ରେଜିଷ୍ଟ୍ରେସନ୍ ତ ସକ୍ସେସଫୁଲି ହେଇଗଲା, ପୁଣି ଆପ୍ଲାଏ କେମିତି କରାଯିବ? ତ ଆଜିର ଭିଡ଼ିଓରେ ଆପଣ ଦେଖିଲେ ଆକାଉଣ୍ଟ କ୍ରିଏସନ୍ କେମିତି ହେଲା। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କେମିତିକା ଫାର୍ମର ରେଜିଷ୍ଟ୍ରେସନ୍ କରାଯିବ। ଭିଡ଼ିଓରେ ଆପଣମାନେ ଦେଖିଲେ କେମିତି ଫାର୍ମର ID apply କରିବା ପାଇଁ ଆକାଉଣ୍ଟ କରାଯାଏ। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କେମିତି ଫାର୍ମର ID ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରି ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଭିଡ଼ିଓ ଦେଖିପାରିବେ। Thank you for watching.